ଏକ ସମୟରେ ଏକ ସୁନ୍ଦର ଜଙ୍ଗଲରେ ଗୋଟିଏ ବଡ଼ ହାତୀ ରହୁଥିଲା। ସେ ଜଙ୍ଗଲର ସବୁଠାରୁ ଶକ୍ତିଶାଳୀ ପଶୁ ଥିଲା। ସେ ନିଜର ଶକ୍ତି ଉପରେ ବହୁତ ଗର୍ବ କରୁଥିଲା ଓ ଜଙ୍ଗଲର ସବୁ ଛୋଟ ପଶୁପକ୍ଷୀମାନଙ୍କୁ ବହୁତ ହଇରାଣ କରୁଥିଲା। ଜଙ୍ଗଲରେ ଜମା ବି ଶାନ୍ତି ନଥିଲା। ଦିନେ ସେ ଝରଣାକୁ ପାଣି ପିଇବାକୁ ଯାଇଥିଲା। ଏହି ଝରଣା ନିକଟରେ ଏକ ପିମ୍ପୁଡ଼ି ଦଳ ରହୁଥିଲେ। ସେମାନେ ସେ ଝରଣାକୁ ପାଣି ପିଇବାକୁ ଆସିଥିଲେ। ଏହା ଦେଖି ହାତୀ ହସି ହସି କହିଲା, "ମୋ ଭଳି ଜଣେ ବଳୁଆ ହାତୀ ଯେଉଁଠାରୁ ପାଣି ପିଏ, ତୁମେ ପିମ୍ପୁଡ଼ି ମାନେ ସେଇଠାରୁ ପାଣି ପିଇବ? ଆଜି ତୁମ କଥା ମୁଁ ବୁଝୁଛି।" ଏହା କହି ସେ ତା ଶୁଣ୍ଢରେ ପାଣି ଭର୍ତ୍ତି କରି ପିମ୍ପୁଡ଼ିମାନଙ୍କ ଉପରେ ଫିଙ୍ଗିଲା, ଯାହାଫଳରେ ସବୁ ପିମ୍ପୁଡ଼ି ପୁରାପୁରି ଭିଜିଗଲେ ଓ କେତେକ ପିମ୍ପୁଡ଼ି ଆହତ ମଧ୍ୟ ହୋଇଗଲେ। ଏହା ଦେଖି ପିମ୍ପୁଡ଼ିମାନଙ୍କ ସର୍ଦ୍ଦାର ରାଗିଗଲେ ଓ କହିଲେ, "ଏ ହାତୀକୁ ଉଚିତ ଶିକ୍ଷା ଦେବାକୁ ପଡ଼ିବ। ଆମେ ପିମ୍ପୁଡ଼ିମାନେ ଛୋଟ ହୋଇପାରୁ, କିନ୍ତୁ ଆମର ଏକତା ଆମର ଶକ୍ତି ଅଟେ।" ସେଇଦିନ ରାତିରେ ଯେତେବେଳେ ହାତୀ ଶୋଇପଡ଼ିଥିଲା, ସେତେବେଳେ ପିମ୍ପୁଡ଼ିମାନେ ହାତୀର ଦେହ ଉପରେ ଚଢ଼ିଗଲେ। ତାର କାନ, ଗଳା, ଶୁଣ୍ଢ ଭିତରେ ପଶି ତାକୁ କାମୁଡ଼ିବାକୁ ଲାଗିଲେ। ହାତୀକୁ ଭାରି କଷ୍ଟ ହେଲା। ସେ ଚିତ୍କାର କରି କହିଲା, "ଆ, ମତେ ବଞ୍ଚା! ଏ ପିମ୍ପୁଡ଼ିମାନେ ମତେ ମାରିଦେବେ।" ଏହା କହି ସେ ଏଣେ ତେଣେ ଦୌଡ଼ିବାକୁ ଲାଗିଲା। ଶେଷରେ ସେ ପିମ୍ପୁଡ଼ିମାନଙ୍କୁ କ୍ଷମା ମାଗିଲା ଓ କହିଲା, "ଆଜିଠାରୁ ମୁଁ ଆଉ କାହାକୁ ନିଜଠୁ ଛୋଟ ଭାବିବି ନାହିଁ ଓ ସମସ୍ତଙ୍କ ପ୍ରତି ଦୟାଳୁ ହେବି।" ପିମ୍ପୁଡ଼ିମାନେ ତାକୁ କ୍ଷମା କରିଦେଲେ। ତା ପରଠାରୁ ହାତୀ ସବୁ ପଶୁପକ୍ଷୀମାନଙ୍କୁ ଭଲ ପାଇଲା ଓ ଜଙ୍ଗଲର ଶାନ୍ତି ଫେରି ଆସିଲା।